ଭୋଟ ଦେବା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଆସନ୍ତୁ ଭାରତର ରାଜନୈତିକ ଇତିହାସ ଭିତରୁ ଏହାର ଉତ୍ତର ଖୋଜିବା। ଆମେ ସ୍ୱାଧୀନତା ସଂଗ୍ରାମ କଥା ଜାଣିଛେ, ଆଜିର ଖବର ବି ଦେଖୁଛେ, କିନ୍ତୁ ଏହାରି ଭିତରର ସମୟଟା ଆଉ ସବୁଠୁ ବଡ଼ କଥା, এই ଇତିହାସ ଜାଣିବା ଜଣେ ଭୋଟର ପାଇଁ କାହିଁକି ଏତେ ଜରୁରୀ। କାରଣ ସେତେବେଳେ ଏହା ଏକ ବହୁତ ବଡ଼ ପରୀକ୍ଷା ଥିଲା। ଗଣତନ୍ତ୍ର କେବଳ ଧନୀ ଦେଶମାନଙ୍କରେ ହିଁ ଥିଲା। ଆମ ନେତାମାନେ ଭାବିଲେ ରାଜନୀତି ହିଁ ସବୁ ସମସ୍ୟାର ସମାଧାନର ବାଟ ବାହାର କରିପାରିବ। ହେଲେ ଆରମ୍ଭରୁ ହିଁ ଗୋଟେ ଚେତାବନୀ ଥିଲା ଯେ ବ୍ୟକ୍ତିପୂଜା ଗଣତନ୍ତ୍ର ପାଇଁ ବିପଦ। ଏହି ବ୍ୟବସ୍ଥାର ସବୁଠୁ ବେଶୀ ଶକ୍ତି ମିଳିଲା ଭୋଟରଙ୍କୁ। ତେବେ ଏହାର ପ୍ରକୃତ ପରୀକ୍ଷା କେବେ ହେଲା? ସେ ସମୟ ଆସିଲା 1977ରେ। ଦେଶରେ ଜରୁରୀକାଳୀନ ପରିସ୍ଥିତି ପରେ ଏହି ନିର୍ବାଚନ ହେଉଥିଲା। ବିରୋଧୀଙ୍କର ଗୋଟିଏ ହିଁ ନାରା ଥିଲା, ଗଣତନ୍ତ୍ର ବଞ୍ଚାଅ, ଆଉ ଲୋକଙ୍କ ରାୟ ସବୁକିଛି ସ୍ପଷ୍ଟ କରିଦେଲା। ଏହି ନିର୍ବାଚନ ଗୋଟେ ବଡ଼ ଶିକ୍ଷା ଦେଲା ଯେ କୌଣସି ଅଗଣତାନ୍ତ୍ରିକ ସରକାରକୁ ଭୋଟର ଦଣ୍ଡ ଦେଇପାରନ୍ତି। ହେଲେ ରାଜନୀତି କ'ଣ କେବଳ ନିର୍ବାଚନ? ନା ଏହା ଆମର ଦୈନନ୍ଦିନ ସମସ୍ୟା ବି ସମାଧାନ କରିପାରେ? ଚାଲନ୍ତୁ ଓଡ଼ିଶାର ଗୋଟେ ଉଦାହରଣ ନେବା। ଗୋଟେ ଇସ୍ପାତ କାରଖାନାକୁ ନେଇ ଯେଉଁ ବିତର୍କ ହେଲା। ଦେଖନ୍ତୁ, ଶିଳ୍ପପତିଙ୍କ ପାଇଁ ଏହା ବିକାଶ, କିନ୍ତୁ ଆଦିବାସୀଙ୍କ ପାଇଁ ଏହା ବିସ୍ଥାପନର ଭୟ। ତେଣୁ ଏହାର ସମାଧାନ କେବଳ ରାଜନୀତିରେ ହିଁ ସମ୍ଭବ, ଆଉ ସେଥିପାଇଁ ଜନପ୍ରତିନିଧିମାନେ ଅଛନ୍ତି। କିନ୍ତୁ ସମୟ ସହିତ ଏହି ପୂରା ରାଜନୈତିକ ପ୍ରକ୍ରିୟା ବହୁତ ବଦଳି ଯାଇଛି। ଯେଉଁଠି ପ୍ରଥମେ ଗୋଟିଏ ଦଳର ପ୍ରଭୁତ୍ୱ ଥିଲା, ଆଜି ତାହା ମେଣ୍ଟ ରାଜନୀତିର ଯୁଗରେ ପହଞ୍ଚିଛି। ଏହାର ମାନେ ହେଲା ରାଜ୍ୟସ୍ତରୀୟ ଦଳଗୁଡ଼ିକ ଏବେ ଜାତୀୟ ସରକାରରେ ବଡ଼ ଭୂମିକା ନିଭାଉଛନ୍ତି। ଏହି ଇତିହାସକୁ ବୁଝିଲେ ହିଁ ଜଣେ ସଚେତନ ନାଗରିକ ଭାବେ ନିଜର ମତ ତିଆରି କରିହେବ। ତେବେ ଜଣେ ଭବିଷ୍ୟତର ଭୋଟର ଭାବରେ ଏହି ଯାତ୍ରାରୁ ଆମେ କ'ଣ ଶିଖିଲେ? ଅତୀତ ଆମ ବର୍ତ୍ତମାନକୁ ଗଢ଼ିଛି। ଏବେ ପ୍ରଶ୍ନ ପଚାରି ନିଜ ଭବିଷ୍ୟତକୁ ଗଢ଼ିବାର ସମୟ ଆସିଛି।